ହେସ୍ ଏ ଶଳା ସାଙ୍ଗ ଗୁଡାକ ସବୁଦିନ ପାଇଁ ହଷ୍ଟେଲ ଛାଡ଼ି ପଳେଇଲେ ଆଉ ଜମା ଭଲ ଲାଗୁନି। ଆଉ ଏପଟେ ଏକ୍ଜାମରେ ଜମା ପଢିବା ପାଇଁ ତ ଇଚ୍ଛା ହଉନି। ତ ନମସ୍କାର, ଜୟ ଜୟ ସାଙ୍ଗମାନେ। ତ କଥା ଥିଲା ଆଜି କିଛି ଏମିତିଆ କି ଆପଣମାନେ ଜାଣିଥିବେ ଆମ ହଷ୍ଟେଲରେ ମ୍ୟାକ୍ସିମମ୍ ପିଲା ହଷ୍ଟେଲ ଛାଡ଼ି ପଳେଇଛନ୍ତି ଆଉ ଏକ୍ଜାମରେ କିଛି ପଢିବା ପାଇଁ ଇଚ୍ଛା ହଉନି। ଆଉ ଏ ସାଥ ଦେବା ପାଇଁ ଥିଲା ମାତ୍ର ୟୁପି, ହେଲେ ଶଳାଟା ଉପରେ ଭରସା ନାହିଁ। 2 ମିନିଟ୍ ପରେ କୁଆଡେ ପଳଉଛି ଜଣା ବି ପଡୁନି, କିନ୍ତୁ ଲାଗୁଛି ଏଥର ଲାଇଫରେ ସାଥ ଦେବା ପାଇଁ ଏଇ 3ଟି ଅଣ୍ଡା ସାଥ ଦେବେ। ହେଲେ କି ବିଶ୍ୱାସ, ସମସ୍ତେ ତ ବିଶ୍ୱାସରେ ବିଷ ମିଶିକି ପଳେଇଗଲେ, ତେଣୁ ମୁଁ ଆକୁ ଛାଡ଼ିଲିଣି ତା ମୁଣ୍ଡକୁ ମାରିକି ଆଗ ଫଟେଇ। ତାପରେ ମୋ ପଡା ମୁହାଁ ଏକ୍ସ ମାନେ ପିଆଜ ତାକୁ ଚୁନ ଚୁନ କାଟି ଏଇ ଅଣ୍ଡାରେ ପକେଇଦେଲି। ତାପରେ ଏଥିରେ ଜଳିବା ପାଇଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ କିଛି ପକେଇଦେଲି, ଯେମିତି ମୋ ଏକ୍ସ ଭଲ ଭାବରେ ଜଳି ପୋଡି ମରିବ ସେଥିରେ। ଆଉ ତାକୁ ମୁଁ ଘାଣ୍ଟି ବି ଦେଲି ଯେମିତି ମୋ ଜୀବନ ଘାଣ୍ଟୁଥିଲା ସିଏ। ତାପରେ ଆଉ କରିବି କଣ, ଡାଇରେକ୍ଟ ତତା ତେଲ ପକେଇଦେଲି ଆଉ ତାର ଫୁଟଣା ଦେହକୁ ଦେଖି କି ମଜା ଓହ। ତାପରେ ତାକୁ ଟିକେ ଓଲଟା ପଲଟା କରିସାରିଲା ପରେ ଡାଇରେକ୍ଟ ଥାଳୁ କରିଦେଲି। ଆଉ ଟେଷ୍ଟ ତ ବହୁତ ଜବରଦସ୍ତ ଥିଲା, ବାକି ଲୁଣଟା ହେଇନଥିଲା, କିନ୍ତୁ ଏକ୍ଜାମ ଟା ବି ଲୁଣ ନବାଟା ହିଁ ଭଲ।